ନିହାଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁ କରୋନା ଯୋଦ୍ଧା ଭାବରେ ଆମେ ବାରଙ୍ଗ ବ୍ଲକ ଅଧିକାରୀ ପିଡ଼ିଓଙ୍କୁ ଆମେ ଆଜି ସମ୍ମାନିତ କରିବା ପାଇଁ ଆସିଛୁ ଏବଂ ତାଙ୍କଠାରୁ ଅନୁମତି ନେଇ ଆମେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବୁ। ଏଇଥିପାଇଁ ସାର୍ଙ୍କୁ ସମ୍ମାନିତ ଆମେ କରିବୁ, ନିହାଳି ନିର୍ବାଚନ ମଣ୍ଡଳୀର ଭୌଗୋଳିକ ଦୃଷ୍ଟିକୋଣରୁ ଆଜି ଯଦି ଦେଖାଯାଏ ବହୁତ ଦୂରରେ ଅବସ୍ଥିତ ବାରଙ୍ଗ ବ୍ଲକଟି ରହିଛି। ତାହା ସତ୍ତ୍ୱେ ବି ଆଜି ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ଭାବରେ ଉଗ୍ର ରୂପ ଧାରଣ କରିଛି, ଜୀବନ ଜୀବିକା ଆଜି ସବୁ ଦୁଇଟାକୁ ବିପର୍ଯ୍ୟସ୍ତ କରିଦେଇଛି। ଏହି ପରିପ୍ରେକ୍ଷୀରେ ଜୀବନ ଜୀବିକା ବ୍ଲକ ଉପରେ ନିର୍ଭର କରୁଛି। ତେଣୁ ଏହି ବ୍ଲକ ଉପରେ ନିର୍ଭର କରୁଥିବା ସ୍ଥଳେ ବ୍ଲକ ଅଧିକାରୀ ଏତେ ଦୂର ସତ୍ତ୍ୱେ ମଧ୍ୟ ଯେଉଁ 8ଟି ପଞ୍ଚାୟତ ନିହାଳି ନିର୍ବାଚନ ମଣ୍ଡଳୀରେ ଏ ବାରଙ୍ଗ ବ୍ଲକ ସହିତ ଅଛନ୍ତି, ସେ 8ଟି ପଞ୍ଚାୟତର ଅନନ୍ୟ ଲକ୍ଷ ପରେ ଲୋକଙ୍କୁ ତାଙ୍କର ଜୀବନ ବଞ୍ଚାଇବା ଆଉ ଜୀବିକା ଦେବାରେ ଯେଉଁ ସରକାରଙ୍କର ବ୍ୟବସ୍ଥା, ତାହା ସାର୍ଙ୍କ ଦ୍ୱାରା ହିଁ ଆଜି ସଫଳ ହୋଇଛି ଏବଂ ଏହାକୁ ଆମେ ହୃଦୟଙ୍ଗମ କରି ଏ ଅନୁଷ୍ଠାନ ଛୁଟି ଆସିଛୁ। ସାର୍ଙ୍କଠାରୁ ଅନୁମତି ନେଇ ସାର୍ଙ୍କୁ କରୋନା ଯୋଦ୍ଧା ଭାବରେ ଆମେ ସମ୍ମାନିତ କରିବୁ। ସାର୍ ଅନୁମତି ଦିଅନ୍ତି, ଆମେ ସାର୍ଙ୍କୁ ସଙ୍ଗୀତ ସମସ୍ତେ ସାବଧାନ। वन्दे उत्कलजननी वन्दे उत्कलजननी वन्दे उत्कलजननी वन्दे उत्कलजननी वन्दे उत्कलजननी वन्दे उत्कलजननी चारुभासमयी जननी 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 वन्दे उत्कलजननी वन्दे उत्कलजननी तपयोधि विधौत शरीरा तालतमाल सुशोभित तीरा सुप्रतटिनि कुलशिखर समीरा जननी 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 वन्दे उत्कलजननी वन्दे उत्कलजननी घन घन वन भूमि राजित अंगे नीलभूधर माला साजित रंगे कळ कळ मुखरित चारु विहंगे जननी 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 वन्दे उत्कलजननी वन्दे उत्कलजननी वन्दे उत्कलजननी जननी। ଧନ୍ୟବାଦ। ଅଭିମନ୍ୟୁ ସାମାଜିକ ସଂଗଠନ ସମସ୍ତ ପ୍ରମୁଖଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ସାବଧାନ ସହକାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ତଥା ଆମେ ସୌହୃଦୟରେ କୌଣସି ମନ ଭିତରେ ପାଇବା ଦେବାର ଆଶା ନାହିଁ। ଏଭଳି ମହାମାରୀ ସମୟରେ ପ୍ରକୃତରେ ଯେଉଁମାନଙ୍କ ପାଇଁ ଆଜି ଜୀବନ ଜୀବିକା ଦୁଇଟି ବଞ୍ଚି ପାରିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନତମୂଳକ ଯୋଜନା ପଦକ୍ଷେପ ଯୋଗୁଁ ହିଁ ଆଜି ଓଡ଼ିଶାରେ ତଥା ଭାରତରେ ତଥା
ନିଆଳି ନିର୍ବାଚନ ମଣ୍ଡଳୀ ବ୍ଲକ ବାରଙ୍ଗ ବ୍ଲକ ଅଧୀନରେ ଆମେ ସମସ୍ତେ ବଞ୍ଚି ପାରିଛେ। ସେ ବଞ୍ଚିଥିବାରୁ ଆମେ ଆସିଛେ ଯେଉଁମାନେ ସରକାରୀ ଅଧିକାରୀ ହିସାବରେ ରହି ନିଜ କର୍ତ୍ତବ୍ୟକୁ ସୁପାଳନ କରି ନିଜ ଜୀବନକୁ ଉତ୍ସର୍ଗିତ କରି ଆମମାନଙ୍କୁ ତାଙ୍କର ସେବା ପ୍ରଦାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଏ ସଂଗଠନ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆମେ ସେଇ ବାରଙ୍ଗ ବଡ଼ ବ୍ଲକ ଅଧିକାରୀ ବିଡ଼ିଓ ମହୋଦୟଙ୍କୁ ଆମେ ସହୃଦୟରେ ସମ୍ମାନିତ ମୋ ଜୀବନ ଜେନା ମହୋଦୟଙ୍କୁ ଯୁବ ସଂଗଠକଙ୍କୁ ଅନୁରୋଧ କରିବି ଉତ୍ତରୀୟ ସାର୍ଙ୍କୁ ଦେଇ ସମ୍ମାନିତ କରିବି। ଧନ୍ୟବାଦ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୈନର କର୍ମେ ଏକାତର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କର ଇଏ ଥିଲା ସମାଜ ଗଠନଦାୟକ ଉକ୍ତି, ଯାହା ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ବାର୍ତ୍ତା ଆଜି ହୁଏତ ଆମ ଜୀବନକୁ ବଞ୍ଚେଇଛି, ହୁଏତ କର୍ମମୁଖ କରିଛି ଆମର ସରକାରୀ ଅଧିକାରୀ ମହୋଦୟ। ଅଭିମନ୍ୟୁ କରୁଣା ଯୋଦ୍ଧା ସମ୍ମାନ 2020